ବାଲି ବନ୍ଧ ଭାଙ୍ଗିମୁ ବାଲି ଭାଙ୍ଗିମୁ ନା ବନ୍ଧ ଭାଙ୍ଗିମୁ ତାପରେ ଉପର ଅର୍ଡ଼ର ଆସିବ ନା କ'ଣ ପାଇଁ ଆମ ପଇସା ଦେଇନାହାନ୍ତି ସବୁ ଖୋଲିବା ନେଉଛି ନା ପ୍ରଶାସନ ଆଇଲି ରୋଳେଇଲେଣି ପାଣି କ'ଣ ଇଏ ଆଇ ମାନେ କହିହେବନି ବେଳ ଭଲ ଏଇଟା ଉଚ୍ଚ ଅଛି ବୋଲି ଭଲ ନାହିଁ ବୋଲି ରଖିଲା ଖାଲି ମୁଣ୍ଡ ପଇସା ନେଇଯିବ ଆଉ ଗାଁ ବେଳେ ଛୁଆ ମାଗି କାମ କରିବୁ